ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ କୁଣ୍ଡିଆ କୁଣ୍ଡି ଆମ ମୁଖ୍ୟମନ୍ତ୍ରୀ କି ଇଡି ଧମକଉଛ ଆଏ କଣ ଭାବୁଛ ତମେ ଆଏ କଣ ଭାବୁଛ ତମେ ତମେ କଣ ଭାବୁଛ ଆଏ କଣ ଭାବୁଛ ତମେ ଆମ ମୁଖ୍ୟମନ୍ତ୍ରୀ କି ଇଡି ଧମକଉଛ ଇନକମ୍ ଟ୍ୟାକ୍ସ ଧମକୁଛ ସିବିଆଇ ଧମକଉଛ ହଁ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ କୁଣ୍ଡିଆ କୁଣ୍ଡି ତେବେ ଠୁଠୁ କଣ ଧମକେଇବ ହେ ଓଡ଼ିଶାରେ ଲଗେଇ ଦେବ କାହାକୁ ଲଗେଇଦେବ ଶସ୍ୟରେ କିଏ ଅଛି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛି ତା ମନ୍ତ୍ରୀମାନେ ଅଛନ୍ତି ତାଙ୍କଠି ଇଡି ଲଗେଇବ ତାଙ୍କଠି ସିବିଆଇ ଲଗେଇବ ଇନକମ୍ ଟ୍ୟାକ୍ସ ଲଗେଇବ ଏ ଧମକ ଦିଅନି ନବୀନ କୁଣ୍ଡେ ହେଇକି ଅଛନ୍ତି ତମର ସବୁ ବିଲ୍ରେ ବିଜେଡି ସାହାଯ୍ୟ କରୁଛି ସବୁ ଯେତେ ପ୍ରକାର ପଲିସି ରାଷ୍ଟ୍ରପତି ଉପରାଷ୍ଟ୍ରପତି ଯେତେ ପ୍ରକାର ସବୁଥିରେ ସାହାଯ୍ୟ କରୁଛି ନବୀନ ଉଲ୍ଲେଖ କିଛି ଅଛି ତମେ ଏଭଳିଆ ଶସ୍ତା ଷ୍ଟେଟମେଣ୍ଟ ଦିଅନି ଅତି ନିନ୍ଦନୀୟ।